ମୁଁ ଜାଣିପାରୁନି କ'ଣ ପାଇଁ କୁଣ୍ଡେଇ କାଣ୍ଡେଇ ହେଉଛି। କ'ଣ ହେଇଛି ଲାଇଟ୍ ଦେଲେ ଜଣାପଡ଼ିବ। ଏଠି ତ 2 ଜଣ ଶୋଇଛନ୍ତି। ଗୋଟେ ସେକେଣ୍ଡ। କ'ଣ କୁଣ୍ଡେଇ ହେଉଛି ଏତେ ଜୋର, ଶୋଇ ହେଉନି। କ'ଣ କମ୍ବଳରେ ହେଇଛନ୍ତି କି ନାହିଁ ମୁଁ ବି ଜାଣିନି, କାହିଁକିନା ଆଜି ମୁଁ ଏ କମ୍ବଳ ଘୋଡ଼େଇଛି। ମୁଁ ସବୁବେଳେ ସେ କମ୍ବଳ ଘୋଡ଼େଇ ହୋଇ, ସିଏ ତାର ଏ କମ୍ବଳ ଘୋଡ଼େଇ। ହେଇ ହେଇ କ'ଣ ବେ ଶୋଇଛ? ବାଳ କୁଣ୍ଡେଇ କାଣ୍ଡେଇ ହୋଇ ଶୋଇ ହେଉନି, ତମେ ଶୋଇଛ? ହାଁ ଇଏ କ'ଣ କରୁଛି? ହେଇ ରେ, ଇଏ ଶୋଇନି ବସି ଫୋନ୍ ଗପୁଛି। ଆରେ ଏଇ ମାଣ୍ଡୁ ପାଗଳ। ହେଇ ରେ, ହେଇ ଉଠ ବେ। ହେଇ କ'ଣ ବେ କୁଣ୍ଡେଇ କାଣ୍ଡେଇ ହେଉଛି, ଶୋଇ ହେଉନି କ'ଣ ଦେଖେ? ଓହୋ ଲାଇଟ୍ ବନ୍ଦ କରିବି କ'ଣ? ତମେ ଉଠୁ ନା ଉଠ, ଦେଖ କ'ଣ ହେଇଛି। ଏଇ ଉଠି ପଡ଼ରେ ଭାଇ, ତମ କୁଣ୍ଡେଇ କାଣ୍ଡେଇ ହଉନି? କେତେ କୁଣ୍ଡେଇ ହଉଛି କହନି? ତାକୁ ଡାକୁଛୁ କ'ଣ? ସିଏ ତ ଟୋକି ପାଗଳ, ଟୋକି ସାଙ୍ଗେ ଗପୁ। ତୁ ଭାବି ସେ ଶୋଇଛି? ମାଣ୍ଡୁ ପାଗଳ ଖାଲି ଗପିଲା ଫୋନରେ ଆଉ। ଏଇନି ଖାଲି ଦେହ ହିଁ ପଡ଼ିଛି। ବାପା ପଠେଇଛି କାମ କରିବାକୁ, ଏଠି ଟୋକି ସାଙ୍ଗରେ ଗପିବ, ରାତିରେ ସକାଳେ ଯାଇ ଢୋଳେଇବ କାମ। କ'ଣ କରିବା କୁହନି? କୁଣ୍ଡେଇ ଖାଲି ହଉଛି। କୁଣ୍ଡେଇ ହଉନି? ତୁ ଭାଇ ପୁରା ଚାଲାକ ଆଉ। ଫୁଲ ପ୍ୟାଣ୍ଟ ଆମର କୁଣ୍ଡେଇ କାଣ୍ଡେଇ ପୁରା ଫଳିକି ନାଲା ପଡିଗଲାଣି। ହଁ ଷ୍ଟିଲ ବଡି, ସେ ଟୋକିଓ ପାଗଳାର ଷ୍ଟିଲ ବଡି ହେଇଛି। ନହେଲେ ଯେତେବେଳେ ପେଟ ଭାରି ପଡୁଛି ଯେତିକି ଖାଉଛୁ। କ'ଣ କରିବା? ଶୋଇ ହଉନି ରେ। ଗୋଟେ କାମ କରିବା ଆଉ, ମୋବାଇଲ ଟିପ ବସିବା। କ'ଣ କରିବା? ଏ ଭାଇ ରେ, ସେ ନିଦରୁ ତାକୁ ହସେଇଦେଲା। बेबी तू मुझे प्यार करतीस नहीं? अरे तो आंटी रे, अरे कौन करिया? लाइट बंद करा रे, जानी पर वीडियो करी। क्या बोला तूने? once more अरे जानी पर वीडियो करी। राती केते हबनी? 2:30 घंटा हबनी। ହଉ ଲାଇଟ୍ ବନ୍ଦ କର, କାଲି କାମ ଅଛି। କ'ଣ କରିବା? ଶୋଇ ତ ହଉନି। ଗୋଟେ କାମ କର, କନ୍ଥା କମ୍ବଳ ଉଠି ଝାଡ଼ିଦବା, ତାପରେ ଦେଖିବା ଶୋଇ ହଲା ହେଲା ଯେ, ନହେଲା ନାହିଁ ବସି ମୋବାଇଲ ଟିପିବା ଆଉ ହେଲା। ଲାଇଟ୍ଟା ବନ୍ଦ କରିଦବା। ଶୋଇପାରୁନାହାନ୍ତି, ମାନେ ଲାଷ୍ଟକୁ ବସି ମୋବାଇଲ ଟିପୁଛନ୍ତି। କ'ଣ କରିବେ? ରାତି ସାରା ମାନେ ଆସି ରାତି ଆପଣଙ୍କୁ ଦେଖଉଛି କେତେଟା ବାଜିଲାଣି। ଫୁକୁଲା ଟାଇମ୍ ଟିକେ ଦେଖିବ କେତେଟା ବାଜିଲାଣି। ଦେଖନ୍ତୁ ଟାଇମ୍ ଆସି 2:37 ହେଲାଣି। ଆମେ ଶୋଇନୁ କେହି, ପୁରା ସେମିତି କମଳ ଫମଳ ସବୁ ପଡ଼ିଛି। କିନ୍ତୁ କ'ଣ କରିବା, ଅବସ୍ଥା ଖରାପ। କ'ଣ କହିବେ? ରାତିରେ କେମିତି ଲାଗୁଛି? ସକାଳେ ତ ଦିନରେ ସକାଳେ ଗଲେ ଠିକାଦାର ପାଟି କରିବେ। ତୁ ଗୀତଟା ବନ୍ଦ କର। ସବୁ ପୋକ ଟ୍ୟୁସନ କରୁଛନ୍ତି, ଶୋଇ ହଉନି। ରାତିରେ ପୋକ ଟ୍ୟୁସନ କରୁଛନ୍ତି, ସକାଳେ ଠିକାଦାର ଟ୍ୟୁସନ କରୁଛି। ମାନେ ଆପଣ ମାନେ ବିଲିଭ କରିବେନି, ଗାଁରେ ଲୋକ ଖାଲି କହୁଛନ୍ତି ପୁଅମାନେ ବାହାରକୁ ଯାଉଛନ୍ତି, ଇନକମ୍ କରୁଛନ୍ତି, ବଟ୍ ପୁଅମାନେ କେତେ କଷ୍ଟ କରୁଛନ୍ତି। ରାତି ସାରା ଅନିଦ୍ରା ହେଇ ଏଠି ବସି ଖାଲି ମୋବାଇଲ ଟିପୁଛନ୍ତି। ମାନେ ସତ କଥା, ଏଇଟା ଖେସା କଥା ନୁହଁ କି, ମାନେ ଏତେ ପରିଶ୍ରମ ଦିନର ହଉଛି, ରାତିରେ ଏମିତି ସିଚୁଏସନ ଆସିଯାଉଛି ଯେ ମାନେ ରାତିରେ କିଛି ପ୍ରୋବ୍ଲେମ ପାଇଁ ଶୋଇ ହଉନି, କିଛି କରି ହଉନି। ତ କ'ଣ କରିବା? ତ ଛାଡ଼, ଯାହା ବି ହେଲା ହେଲା। ଏଇ ତ ରାତିରେ ଦେଖିଲେ ଆସି ଏତେ ରାତି ପର୍ଯ୍ୟନ୍ତ ଆମେ ସବୁ ବସିଛୁ, ଆଉ କିଛି ବି କରି ହଉନି। ତ ସକାଳେ ଏଇ ଯୋଉ ଖଟମଲ କ'ଣ ବି ଜାଣିପାରୁନାହୁଁ କ'ଣ କାମୁଡୁଛନ୍ତି। କମଳ ଯଦି ସକାଳେ ଆମେ ନେଇ ଛାତରେ ଖାଲି ଶୁକେଇବୁ ତ ଆମକୁ ଜଣା ପଡିବ ଆକ୍ଚୁଆଲି କଥାଟା କ'ଣ ହେଇଛି, କ'ଣ ଯୋଉଥିପାଇଁ କି କେହି ବି ଶୋଇପାରୁନାହାନ୍ତିନି। ଆସି ଏତେ ରାତି ହେଲାଣି, ତ ଖାଲି ବାଧ୍ୟ ହେଇକି ଆଖି ମାଡୁଛି, ବଟ୍ ଶୋଇପାରୁନୁ। କ'ଣ କରିବା? ହଉ ଆମେ କାଲି ସକାଳେ ଦେଖିବା କ'ଣ ପରିସ୍ଥିତି ଆଉ କିଏ କାମୁଡୁଛି ସକାଳେ। ଏଇଟା ପୁରା କନଫର୍ମ ହେଇ ମୁଁ ଦେଖେଇବି ଫାଇନାଲ। ଆମେ କମ୍ବଳକୁ ଆଣିଲୁ ଟିକେ ଖରା ଦେବା ପାଇଁ। ଖରା ଦେଇକି ଦେଖିଲା ବେଳୁ ଆପଣମାନେ ଦେଖୁଥିବେ ଏଇ ପୋକ, ଏଇଟାକୁ କୁହାଯାଏ ମାଙ୍କଡା ପୋକ, ଯୋଉଟା କି ଦେହରୁ ରକ୍ତ ଶୋଷନ୍ତି।
तो यही पोक जो कंबल आपण मैंने चेक करेंगे जदि कंबल यही पोक होइथिबे तो आपण मैंने गरम पानी रे या धोईकी कंबल को सुखेबे नहले ये पोक जो आप कामुड़े तो आपण देह कुंडई हवा सह फल की ब्लीडिंग हवा को लगे तो देखिपे यही पोक ये हूँ से मांकड़ा पोक जोटा कंबल देखो दलिला परे भी से मरुनी देखते मारला पर केते ब्लड तो ये भली पोकों ठारू सावधान रुहंतु कहीं आम भी बाहर रोचु बेंगलोर रे दयाकोरी आपण कंबल चेक करी शुंतु निजर कंथा तकिया सब सफा करी शुणु देख ये आउ गोटे पोक देखु यही पोक जदि कंबल होती आपण मैंने सावधान रुहतु देखु ये पोक बाहर यही पोक ठार आप सावधान रुहतु मारिदेवा देखो यहाँ हूँ मो भाईर कंबल तो यहीटा मो कंबल तो सेमती मो कंबल मु देखा पाइलिनी कारण मो भाई कंबल मु घोड़ी होती मो भाई मो कंबल घोड़ी होता जो कि मो देह कुंडई होता मो भाईर कुंडई हो नथिला तो दयाकोरी भिडियोटी समस्त को शेयर कर जी तुम बाहर रोचंती भाई हो कि पुओ पुतुरा जी भी बाहर रोचंती समस्त को सावधान करई दियो कंथा कमल बेडसीट सब धोई सफा करी निजे भल रहिबे आ वीडियो भल लगे लाइक शेयर कमेंट सब्सक्राइब निश्चय करेंगे। रोची।